ବର୍ତ୍ତମାନର ଯାହା ବଡ଼ ଖବର ସାମ୍ନାକୁ ଆସି ପହଞ୍ଚିଛି, ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ବରମୁଣ୍ଡଳି ପଞ୍ଚାୟତର ବଘେଇପୁର ଗ୍ରାମରେ ଘୋଡ଼ା ନାଚ ମାଧ୍ୟମରେ ସରକାରଙ୍କ ସଚେତନତା କାର୍ଯ୍ୟକ୍ରମକୁ ଯାଉଥିବା ବେଳେ ଡାଲା ଅଟୋ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା, ଯାହାଫଳରେ 7 ଜଣ ଆହତ ହୋଇଛନ୍ତି। ବାଲିକୁଦା ବ୍ଲକ ଅନ୍ତର୍ଗତ ବରମୁଣ୍ଡଳି ପଞ୍ଚାୟତରେ ଓଲଟିଲା ସରକାରଙ୍କର ସଚେତନତା ଶିବିର କରୁଥିବା ବ୍ୟକ୍ତିଙ୍କ ଡାଲା ଅଟୋ। 8 ଜଣ ଘୋଡ଼ାନାଚ ଦଳର କଳାକାର ସେହି ଗାଡ଼ିରେ ଥିଲେ। ତାଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 7 ଜଣ ଗୁରୁତର ଅବସ୍ଥାରେ ଜଗତସିଂହପୁର ଚିକିତ୍ସାଳୟରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ମୃତ ବ୍ୟକ୍ତି ଜଣକ ଦଶବାଟିଆ ଅଞ୍ଚଳର ବାବାଜୀ ଗୋଛାୟତ ବୋଲି ସୂଚନା ପକ୍ଷରୁ ଜଣାପଡ଼ିଛି। ଆପଣ ପରିଚୟଟି ଦେଲେ ନା କ'ଣ? ବେହୁଲା ଜେନା। ଆପଣ ଯାଉଥିଲେ କୁଆଡ଼େ? ଘୋଡ଼ା ନାଚ କରି। କ'ଣ ହେଲା? କ'ଣ ପାଇଁ ଆକ୍ସିଡେଣ୍ଟ କ'ଣ ପାଇଁ ହେଲା? ଗାଡ଼ି ଫାଡ଼ି କ'ଣ ବାଡ଼େଇ ନା କେମିତି କ'ଣ ହେଲା? ନାଇଁ, ଗାଡ଼ି ଗଡ଼େଇ ଦେଲା। ସେ ଡ୍ରାଇଭର କେମିତି ଆଉ ଗଡ଼ିଗଲା ଆଉ। ଗାଡ଼ି କେତେ ଜଣ ଥିଲେ? ଆମେ ଥିଲୁ 6 ଜଣ, ଡ୍ରାଇଭରକୁ ନେଇ 7 ଜଣ। କ'ଣ କାହାର କ୍ଷୟକ୍ଷତି କ'ଣ ହେଇଛି କାହାର? ହଁ, 4 ଜଣ ଖଣ୍ଡ ତାଙ୍କର ଛିଣ୍ଡି ଛାଣ୍ଡି ଯାଇଛି ଆଉ। ଛିଣ୍ଡି ଯାଇଛି। ଆଉ ବାକି ଯେଉଁ 4 ଜଣ ରହିଲେ? ଆଉ ଚାରି ଦୁଇ 8 ଜଣ କି? 8 ଜଣ, 2 ଜଣ ଆଉ ଥରେ ତାଙ୍କର ସେ ମଉସା ଜଣେ ଯିଏ ପଡ଼ିଥିଲେ, ତାଙ୍କର ଅବସ୍ଥା କ'ଣ ଅଛି? ସେ ତ ବୁଢ଼ା ପଡ଼ିଥିଲା, ମୁଁ ଟିକେ ଚାଙ୍ଗା ଥିଲି। ମୁଁ ତାଙ୍କୁ ଯାଇକି ଦେଖିଲା କ'ଣ ପ୍ରୋଗ୍ରାମ କ'ଣ ଥିଲା ଆପଣଙ୍କର? କ'ଣ କ'ଣ ପାଇଁ, କେଉଁ ପ୍ରୋଗ୍ରାମ ଥିଲା ଯାଉଥିଲେ? ଏ ଆମର ନବୀନା ପ୍ରୋଗ୍ରାମରେ ହେଇ ଆମ କାଗଜପତ୍ର ବି ଅଛି, ସରକାରୀ। ସରକାରୀ ପ୍ରୋଗ୍ରାମ ଯାଉଥିଲେ, ଘୋଡ଼ା ନାଚ? ଘୋଡ଼ା ନାଚ। କେଉଁ ଗାଁରେ ହେଇଥାନ୍ତା? ଏଇ ଯେଉଁ ଗାଁଟା ନା କ'ଣ, ବଘେଇପୁର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।